ଧସିଲା ପୂର୍ତ୍ତ ବିଭାଗର ସେତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଉଛୁ ଯେଉଁଟା ରହିଛି କଟକ ଚାନ୍ଦବାଲି ରୋଡ଼ ତିନି ମୁହାଣୀ ଚଟି ପୋଲ ପରିସରର ଚିତ୍ର, ଯେଉଁଠିକି ସେତୁର ଯେଉଁ ରହିଛି ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଧସି ଯାଇଛି, ଯାହାକୁ ନେଇ ଯେଉଁମାନେ ଆସୁଛନ୍ତି ପଥଚାରୀ ହୁଅନ୍ତୁ କିମ୍ବା ବାଇକ୍ ଆରୋହୀ କିମ୍ବା ଯେଉଁମାନେ ଗାଡ଼ି ମଟର ନେଇ ଯାତାୟାତ କରୁଛନ୍ତି ସେମାନେ ଆତଙ୍କିତ ହୋଇ ପଡ଼ୁଛନ୍ତି। କାହିଁକିନା ସେତୁଟି ଆସ୍ତେ ଆସ୍ତେ ଧସୁଛି, ଯଦି କହିବା ସ୍ୱଳ୍ପ ବର୍ଷାରେ ସେତୁ ଧସିଲା ତେବେ କିଭଳି ଭାବେ ଯାତାୟାତ କରିବେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକ ବର୍ଷ ତଳେ ଏହି ସେତୁଟିକୁ ନିର୍ମାଣ କରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସାନ ଭାଇ ଯିଏ ଥିଲେ କୌଶିକ ଜେନା। ତେବେ କୌଶିକ ଜେନା କିଭଳି ଭାବେ ଲୁଟ୍ କରିଛନ୍ତି ତା'ର ତମାମ ଚିତ୍ର କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଦେଖାଉଛନ୍ତି, ଦେଖିପାରୁଥିବେ କିଭଳି ଭାବେ ବିରାଟକାୟ ଗାଢ଼ ହୋଇଛି, ଯେଉଁଠିକି ପୂର୍ତ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଅଛନ୍ତି ସିଏ ସିଧାସଳଖ କିଭଳି ଭାବେ ବିଜେଡ଼ି ସହିତ ସଲାସୁତୁରାରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ତା'ର ବାସ୍ତବ ଗ୍ରାଉଣ୍ଡ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭାବେ କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଏ ଚିତ୍ର ବୟାନ କରୁଛି କିଭଳି ଭାବେ କୋଟି କୋଟି ଟଙ୍କାର ଲୁଟ୍ ହୋଇଛି, ଯାହାକୁ ନେଇ ସାଧାରଣ ଜନତା ଆତଙ୍କିତ ଅଛନ୍ତି। ପରେ ପରେ ମୁଁ ଦେଖାଇବାକୁ ଚାହୁଁଛି କିଭଳି ଭାବେ ଗାଡ଼ି ଜାମ୍ ରହିଛି, କାହିଁକିନା ଏଠି ଆତଙ୍କିତ ଭାବେ ଯେତେବେଳେ ବସ୍ ହେଉ ଟ୍ରକ୍ ହେଉ ଅନ୍ୟାନ୍ୟ ଯେଉଁ ଯାତ୍ରୀବାହୀ ଗାଡ଼ି ଯାଉଛନ୍ତି ସେମାନେ ଆତଙ୍କିତ ଅଛନ୍ତି କାରଣ କେଉଁ ମୁହୂର୍ତ୍ତରେ ଏହି ରାସ୍ତା ଧସି ଯାଇପାରିବ। ତେବେ ଆମ ସହିତ ଜଣେ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେବା। ତେବେ ସମାଜସେବୀ ନଣ୍ଡା ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, କେମିତି ଦେଖନ୍ତି ଏଇ ଯେଉଁ ରାସ୍ତା, ଏ ରାସ୍ତା ନିର୍ମାଣ କରାଯାଇଥିଲା ଏବଂ ପୋଲ ନିର୍ମାଣ କରାଯାଇଥିଲା କିନ୍ତୁ ଗୋଟିଏ ବର୍ଷ ଗଲାନି, 6 କୋଟି 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା, ଆଜି ଧସି ପଡ଼ିଲା, ଲୋକେ ଆତଙ୍କିତ ଅଛନ୍ତି। ଆଜ୍ଞା, 6 କୋଟି 7 କୋଟିକୁ 7000 କୋଟି ଟଙ୍କା ବି ଚଳୁ କରିଦେଇଛନ୍ତି, ତାଙ୍କର କିଛି ପ୍ରଭାବ ନାହିଁ। ଯେଉଁ ମାନେ ସାହସରେ ଆଜି ବର୍ତ୍ତମାନ କଟକ ଚାନ୍ଦବାଲି ରାସ୍ତାକୁ 6 କୋଟି ଟଙ୍କାର କାମ, ଆମେ ଜାଣିବାକୁ ପାଉଛୁ ଯେ 19 ମସିହାରୁ ଏଇଟା ଏଗ୍ରିମେଣ୍ଟ ହେଲାଣି, ଆଜି 24 ମସିହା, ଦୀର୍ଘ 5 ବର୍ଷ ହେଲାଣି। ଶେଷ ସମୟରେ ସରକାର ଯିବା ସମୟରେ ଆଜି ପୁରୁଣା ପୋଲଟାକୁ ବି ଭୁଷୁଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏମାନେ ଓଡ଼ିଶାବାସୀକୁ କ'ଣ ନ୍ୟାୟ ଦେଉଥିଲେ, କି ସେବା ଦେଉଥିଲେ, କି ବିକାଶ କରୁଥିଲେ, ଏଇଠି ଆପଣମାନେ ଦେଖନ୍ତୁ। ଆଜ୍ଞା, କୁହାଯାଉଛି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସାନ ଭାଇ ଏହି କାର୍ଯ୍ୟ କରୁଥିଲେ, କଣ୍ଟ୍ରାକ୍ଟର ନିଜେ ସାଜିଥିଲେ, କିନ୍ତୁ ଏ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ଲୋକେ ଆତଙ୍କିତ। ନାଇଁ ନାଇଁ, ଏ କଥା ତ ଅସ୍ଥିର ଯେ ପୂର୍ବ ତତ୍କାଳୀନ ମନ୍ତ୍ରୀ ଯେ ପ୍ରତାପ ଜେନା ଥିଲେ ତାଙ୍କର ସେ ସମ୍ପର୍କୀୟ, ଏ କଥା ସ୍ଥିର ଏବଂ ତାଙ୍କ ଚାପରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ବି ଠିକ୍ ଢଙ୍ଗରେ ତଦାରଖ କରିପାରୁନଥିଲେ, ତାର ନମୁନା ଆଜି ଆପଣମାନେ ଦେଖୁଛନ୍ତି। କ୍ୟାମେରା ପର୍ସନଙ୍କୁ ପୁନର୍ବାର ମୁଁ ଦେଖାଇବାକୁ ଚାହୁଁଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭାବେ ଗାଡ଼ି ମଟର ଯାତାୟାତ କରୁଛି ଏବଂ କିଭଳି ଭାବେ ଅସୁରକ୍ଷିତ ଭାବେ ଗାଡ଼ି ମଟର ଯାତାୟାତ କରୁଛି। ଏଠି ପାଖରେ ରହିଛି 100 ମିଟର ଦୂରରେ ରହିଛି ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ରହିଛି। ତେବେ ତଦାରଖ କିଭଳି ଭାବେ କରାହେଉଛି, କେଇଟା ବାଲି ବସ୍ତା ପକାଇଦେଇ କାମ ସମ୍ପୂର୍ଣ୍ଣ କରିଦେଇଛି ଏହି ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି। ତେବେ ଆମ ସହିତ ବରିଷ୍ଠ ପତି ଯୋଡ଼ି ହେଉଛନ୍ତି। ପତି ବାବୁ, ଆପଣ କେମିତି ଦେଖନ୍ତି ଏ ଯେଉଁ ରାସ୍ତାର ଚିତ୍ର ରହିଛି, ଗୋଟେ ପଟେ ଭୟଭୀତ ଅବସ୍ଥାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି ଏବଂ ଲୋକମାନେ ଯାତାୟାତ କରୁଛନ୍ତି କଟକ ଚାନ୍ଦବାଲି ରୋଡ଼, ଯାହାକି ସଂଯୋଗ କରୁଛି ସୁଦୂର କୋଲକାତାକୁ, କେମିତି ଦେଖନ୍ତି? ବର୍ତ୍ତମାନ ଆଉ ଯଦି 2-4 ଅସରା ବର୍ଷା ହୋଇଯିବ ଏ ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ, କାରଣ ଅଭିଜ୍ଞତା ନଥିବା ଠିକାଦାର ପୁରୁଣା ରାସ୍ତା ଯେଉଁଟା, ଏ ପୋଲଟା ଆମର 45 ବର୍ଷ ତଳେ 80 ମସିହାରେ ହୋଇଥିଲା। ଏ ପୋଲକ ମୂଳକୁ ଲଗେଇକିରି ତା ପିଲାର ପାଖକୁ ତାଡ଼ି ପକାଇଛି, ମେସିନ୍ ଥୁଆ ହୋଇଛି। ତା'ର ଯଦି ଅଭିଜ୍ଞତା ଥାଆନ୍ତା ତାହେଲେ ବର୍ଷା ଦିନ ପୂର୍ବରୁ କେମିତି କାମ ଆରମ୍ଭ କରୁଥିଲା, ଆଗରୁ ଏତେ ଦିନ କାଳ 21 ମସିହାରେ ହେଲା, ବର୍ଷେ ଭିତରେ ସରିଥାନ୍ତା। ପ୍ରାୟ 6 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ଏ ଅଟକଳ ହୋଇଥିଲା 21 ମସିହାରେ, 22 ମସିହା ଅକ୍ଟୋବର ଭିତରେ ସରିଥାନ୍ତା। ବର୍ତ୍ତମାନ 24 ଅକ୍ଟୋବର ହେବାକୁ ଗଲା, କାମ ଆରମ୍ଭ ହୋଇନି, 8-10ଟା ରଡ଼ ପୋତିଛି ଏବଂ ଖୋଳିକିରି ମୂଳକୁ ଖୋଳିକିରି ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ସରକାରୀ ଅର୍ଥକୁ ବିନିର୍ବୟ କରିବା ପାଇଁ, ଜନସାଧାରଣଙ୍କ ଟିକସ ଅର୍ଥକୁ ଲୁଟ୍ କରିବା ପାଇଁ ଏ ଯେଉଁ ଠିକାଦାର ଏବଂ ତାଙ୍କ ବିଭାଗୀୟ ମାନେ ଷଡ଼ଯନ୍ତ୍ର କରିଛନ୍ତି, ନହେଲେ ବର୍ଷା ଦିନ ପୂର୍ବରୁ କେଉଁଠି ପୋଲ ହୁଏ ନା। କୁହାଯାଉଛି ଯେତେବେଳେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କୁହାଳିଆ ମନ୍ତ୍ରୀ, ସବୁବେଳେ କହନ୍ତି ସ୍ୱଚ୍ଛତା କଥା କୁହନ୍ତି, ତାଙ୍କ ଭାଇ ଟେଣ୍ଡର ପାଇଲେ 6 କୋଟି ଟଙ୍କାର କାମ କଲେ କିନ୍ତୁ ବାସ୍ତବ ଏଟା ବି ହେଇନଥାନ୍ତା, ଯେହେତୁ ସରକାର ପରିବର୍ତ୍ତନ ହୋଇଗଲା, ଜନସାଧାରଣ ପୁରୁଣା ସରକାରଙ୍କୁ ବଦଳେଇଲେ, ତେଣୁ ତାର ପାଇଁ ସେ କାମ ଟିକେ ଆରମ୍ଭ ତାର ଟେଣ୍ଡରକୁ ବଞ୍ଚେଇ ଦେଇଛି। ଆପଣ ଦେଖୁଛନ୍ତି ଚଳଚଞ୍ଚଳ ସବୁ ସମୟରେ ରହେ, ତେବେ ଏଇ କିଭଳି ଭାବେ ସ୍ୱଳ୍ପ ବର୍ଷା ହୋଇଛି, ବର୍ଷାରେ କିଭଳି ଭାବେ ରାସ୍ତା ଧସି ଯାଇଛି, ତେବେ ଏଇ ରାସ୍ତାର ମରାମତି ମଧ୍ୟ କିଭଳି ଭାବେ କରାଯାଇଛି ଆପଣ ଦେଖିପାରୁଥିବେ, କେଇଟା ବାଲି ବସ୍ତା ପକାଇଦେଇ
तार विभागीय जंत्री पूर्त विकार विभागीय जंत्री किभ चुप बस 100 मीटर दूर रही कार्यालय आउ जे भाई देखुं आज्ञा आज्ञा जड़े वरिष्ठ व्यक्ति जोड़ी होती आज्ञा केमती देखती केन्द्रापड़ा कहा जाऊँगी जो केन्द्रापड़ा सहर लोक आतंकित अच्छा सेतुटी जब धसी जाए रास्ता पूरा ब्लॉक संपूर्ण केन्द्रापड़ा को गमनागमन पथ कारण ठिकादार जी अच्छा एभली भाव में कम कर नजर दौना आज्ञा आप दिन बेले एथेरे कारबार करहुनी आम सब गाड़ी सेपटे रखू एपट को छक को आसबू पास करने लोक आज्ञा बुलिकी गरापुर बाटे जाऊँ अथच रास्ता एत जाम हो जाए तो धसला एफाक धसी कौन देखुं आज तो वर्षा होनला एवं ये वर्षा दिन है आज तो वर्षा हो देखु आर पट भी धसीज के धसला देखु ए टोटाल संपूर्ण बंद हो ठिकादार ठीक भाव में कम करूना जहाँ जमापड़ी कोटी कोटी टंकार पीसी नहीं जे विभाग जंत्री एवं ठिकादार जे शासक दल ठिकादार थिले पूर्वरु पूर्वतन मंत्री प्रताप जेना को भाई कौशिक जेना कथा कह आस जेतबले गोटे कंपनी रही इंजीनियरिंग प्लाटफर्म हिसाब से गोटे कंपनी रही कंपनी माध्यम से किभली भाव रास्ता निर्माण कार्य करुले विभिन्न स्थान में किभली भाव निम्नमान कार्य करा तीव्र प्रतिक्रिया प्रकाश पाँच केन्द्रापड़े आम सहित युव समाजसेवी जोड़ी होती मंटू बाबू तक प्रतिक्रिया ना देखुं किभली भाव चित्र रही रास्ता निर्माण कर रास्ता धसी पड़ू और पोल असुरक्षित रही देखो आज्ञा एटा किसी नुआ कथा नुह ये पोल मूलर ये खोल जा खोल गले से ऑटोमेटिक ये धसीज प्रथम कथा है आपत जाणी दरकार ए जगह को आमर पूर्वतन जो मान्यवर मंत्री प्रफुल्ल मल्लिक पूर्त विभाग थे सी आज या उद्घाटन करते कम किए पाई ना बीएल इंजीनियरिंग बीएल इंजीनियरिंग किए ना कौशिक जेना जे कि पूर्वतन मंत्री प्रताप जेना एटी मेली भगत काम चलता 6 कोटी टंकार ये दुर्नीति होती टेंडर अवधि 2020 एक मसीहा पर्यटन था यहाँ 3 वर्ष केमी एक्सटेन कराला कौन पर ये पोल पड़ रही बर्तमान जदि ये पोलटी भंगा भांगी जाए पानी रे भुशुड़ी जाए तो साधारण लोक कटक चंदवाली रोड ये मानने बंद हो तो ये तुरंत 50 मीटर दूर ये आर एंड बी वन रफिस् जेना पुतुरा थे कौशिक जेना सी जो निर्माण करते टेंडर मिलता पीएल इंजीनियरिंग कंस्ट्रक्शन कंपनी अच्छी प्रताप जेना पुतुरा नु डायरेक्ट प्रताप जेना एथेरे इनवल्वमेंट अच्छा जिते इलिगेल काम हुए एथेरे प्रताप जेना संप्रत रहा पुतुरा जे कौशिक जेना ना बीएल इंजीनियरिंग सी ये काम कर अवधि 2021 मसीह सरी सारी 2024 मसीह पर्यंत कौन पर ये काम होनी कौन पर ये पोल भुशुड़ा ये आर एंड बी अफिस् दुआर मोर सम्मुख आगामी दिन में एआरएसएस कंपनी जो होता पोल से भुशुड़ा आगामी दिन में ये साधारण लोक ये बहुत असुविधा सम्मुखीन आमर दाबी तुरंत से जो इंजीनियरिंग जो बीएल इंजीनियरिंग रही ब्लैकलिस्टेड कर सहित विभाग जंत्री कार्यानुष्ठान ग्रहण करतमान जी आम पूर्त विभाग मंत्री अच्छा पृथ्वीराज बाबू को आम नवेदन करूँ एम कहार न छाड़ी समस्त की विभाग तदंत कर विभाग अधिकारी एवं जो इंजीनियरिंग बीएल इंजीनियरिंग मालिक प्रताप जेना पुतुरा एवं प्रताप जेना एवं प्रफुल्ल मल्लिक ये भी लिप्त अच्छा समस्त तदंत सापेक्ष कर दूर रू दूर कार्यानुषाना मिली भगत कोटि कोटि टंकार स्कैम सामना को आसूसी दर्शक बंधु ये रही तीनमणी चांदवाली रोड रही तेज चटी पोल जो आपको आम ताजा चित्र देखा तेज बारंबार मत देखे आसूचु कहीं ये पोलटी असुरक्षित हो पड़ी रास्ता संपूर्ण धसी पड़ी तेज प्रफुल्ल सामल कथा कह कि प्रताप जेना कथा कह अनेक जो नेता मंत्री मैंने जोबले थे से समय पूर्त विभाग दायित्व थे से समय कोटि कोटि टंकार स्कैम सामना को आसी बर्तमान साधारण जनता दावी कर जो मैंने इनवल्व अच्छा रास्ता निर्माण में से प्रति दृढ़ कार्यानुषान ना केन्द्रापड़ा कैमेरा पर्सन सरोज प्रभात लंका अर्गस न्यूज। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।